ଇଏ ହେବାର 2-3 ବର୍ଷ ହେଇଗଲାଣି। ସିଏ ଆଗରୁ ପୁରା NSC ର ସମସ୍ତଙ୍କର ପାଇଁ ଏଇଟା କରାହେଉଛି ବୋଲିକିରି କୁହାଗଲା। ଏଠି ବହୁତ ବାଦ ବିବାଦ ଭିତରେ ପୁଣି ଜମି ବି ତାଙ୍କୁ ହସ୍ତାନ୍ତର କଲେ ଏଠି ଗାଁ ଲୋକ। ଏଠି ଯେତେବେଳକୁ ତିଆରି ହେଲା ସମସ୍ତେ ଭାରି ଖୁସି ହେଲେ ଯେ ଯାହା ହଉ ଏଥର ଆଉ ହଇରାଣ ହେବା ପାଇଁ ପଡ଼ିବନି। ରାତି ଅଧରେ ବି କେହି ଲୋକର ମୃତ୍ୟୁ ଯଦି ହେଇଯାଉଛି ତାହେଲେ ଆମକୁ ଶ୍ମଶାନଟା ମିଳିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏତେ ମାନେ ଶୁଣିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଲକ୍ଷ ଲକ୍ଷ ଟଙ୍କା 50-60 ଲକ୍ଷ ଟଙ୍କାର କଥା ସେତିକି ଟଙ୍କା ଏଠି ଏଇଟା ବୋଧେ ମୋତେ ଲାଗୁଛି କେବଳ ମାରିକିରି ଖାଇବା ପାଇଁକିରି ଯୋଜନା କରିଥିଲେ। କି ଆଜି ପର୍ଯ୍ୟନ୍ତ କୌଣସି ଶବ ସତ୍କାର ମଧ୍ୟ ସେଠି ହେଇପାରୁନି କି ତାହା କ'ଣ ପାଇଁ ହେଇଛି ମଧ୍ୟ ଆମେ ଜାଣିପାରୁନି। ତେଣୁ ଆମେ ଏଇଟା ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏହା ଆମର ଦାବି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ଗୋଟେ ପ୍ଲାନ୍ ଏଷ୍ଟିମେଟ୍ ସବୁ ତିଆରି ହୋଇଥାଏ। ତେଣୁ ସେ ଯେଉଁ ଟଙ୍କାଟା ରହିଥିଲା ଗଲା କାଉନସିଲ୍ର ପୂର୍ବରୁ ସେ ଟଙ୍କା ଆସିଥିଲା 33 ଲକ୍ଷ ଟଙ୍କା ଥିଲା ମୋର ଜାଣିବାରେ ପ୍ରାୟ 33 ଲକ୍ଷ ଟଙ୍କା ଥିଲା ଖାଲି ସେଡ଼୍ ତେରିବା ପାଇଁ ପ୍ରଶାସନ ଏବଂ ସେତେବେଳେ ଯିଏ ଦେଇଥିଲେ ଆମର ଇଞ୍ଜିନିୟର ମାନେ ଠିକ୍ ଭାବରେ ଯେଉଁମାନେ ସମୀକ୍ଷା ନ କରିକିରି କାର୍ଯ୍ୟ କରିଥିଲେ ସେମାନେ ମୁଖ୍ୟତଃ ଦାୟୀ। ପ୍ରକାଶ କରୁଛି ଯେ ଆମର ମାନେ ପ୍ରଶାସନ ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ହାରାହାରି 50 ଲକ୍ଷର ପ୍ରୋଜେକ୍ଟ ବନେଇଲା କିନ୍ତୁ ସେଇଟା ଲୋକଙ୍କ ପାଇଁ ବନା ହେଇଥିଲା ଆଉ ଲୋକ ହିଁ ଯଦି ତାକୁ ବ୍ୟବହାର ନ କରିପାରିବେ ସେଇଟା ଆଉ ଆମର NSCର ଆମ ପ୍ରଶାସନର ସେଇଟା ଗୋଟେ ବହୁତ ବଡ଼ ଫେଲିଅର୍ ହିସାବରେ ମୁଁ ତାକୁ ନେବି।